ମ୍ୟାଡ଼ାମ୍, ଏଇ ବିଜେଡି ନେତାମାନଙ୍କୁ ଯେଉଁ କାନ୍ଦିବା ଥିଓରିଟା ମୁଁ ବୁଝିପାରୁନି। ତାଙ୍କ ସାଂସଦ ବି ଜଣେ ଥିଲେ, ସାଂସଦ ଅଛନ୍ତି ଅନୁଭବ ମହାନ୍ତି, ତାଙ୍କ ନାଁରେ ଡୋମେଷ୍ଟିକ୍ ଭାଓଲେନ୍ସ ଆସିଲା, 498A ଲାଗିଲା, ସେ ବି ଆସିକି ସୋସିଆଲ ମିଡ଼ିଆରେ କାନ୍ଦ କାନ୍ଦ ହେଇକି ଇମୋସନାଲ୍ ବ୍ଲାକମେଲ୍ କଲା ପାଇଁ ଚେଷ୍ଟା କଲେ। ଇଏ ଶ୍ରୀକାନ୍ତ ସାହୁ ଭରି ସଭାରେ କାନ୍ଦୁଛନ୍ତି, ଏମାନଙ୍କର କ'ଣ ଆଇନ ଉପରେ ବିଶ୍ୱାସ ନାହିଁ, ଲ ଉପରେ ବିଶ୍ୱାସ ନାହିଁ, ନା ତା ଦଳର ଆଇନ ତା ବାଟରେ ଯାଉଛି ବାଟବଣା କରି ଦେଉଛନ୍ତି? ଦଳ ଆଇନର ଏଗୁଡ଼ାକୁ ସେମାନେ କିଛି ମାନନ୍ତିନି, ସେମାନେ କେବଳ ଦେଖନ୍ତି ତାଙ୍କର ସତ ଯେତେବେଳେ ପଦାରେ ପଡ଼ିଯାଇଥାଏ, ଯେତେବେଳେ ସେମାନେ ହୋସ୍କୁ ଆସନ୍ତି, ସେମାନେ ରିଏଲାଇଜ୍ କରନ୍ତି ଯେ ଆରେ ଆମେ ଯେଉଁ କଥାଟାକୁ ଲୁଚଉଥିଲୁ ସେଇଟା ଆଜି ଧରା ପଡ଼ିଯାଇଛି, ପଦାରେ ପଡ଼ିଯାଇଛି। ତ ସେଇ ଭୟଟା ତାଙ୍କୁ ବିଚଳିତ କରିପକାଏ, ଯାହାଫଳରେ କି ସେମାନେ ଆଖିରୁ ଦୁଇଟପା ଲୁହ ବୁହାଇ ଦିଅନ୍ତି, ଯାହାକୁ ରିକଭର ନିଜ କ୍ରାଇମ୍କୁ ଘୋଡ଼େଇବା ପାଇଁ ସେମାନେ ଅଶ୍ରୁକୁ ଢାଲ କରିପକାନ୍ତି। ଯେଉଁମାନେ ନିଲମ୍ବିତ ହେଉଛନ୍ତି ବା ଯେଉଁମାନେ ଆପଣଙ୍କୁ କହୁଛନ୍ତି ଯେ ଆମକୁ ସେମାନେ ଇସ୍ତଫା ଦେଇଦେଲେ, ମୁଁ ଏଠି ଆପଣଙ୍କୁ ଆଉ ଥରେ ବି କହି ରଖୁ ଚାହୁଁଛି, ସୋସିଆଲ ମିଡ଼ିଆରେ ଭିଡ଼ିଓ ବୋଲୁଛି ଯେଉଁଥିରେ ସମୀର ମହାନ୍ତି ନିଜେ ସମୀର ଦାସ ନିଜେ କହିଲେ ଆମକୁ ବାଧ୍ୟ କରାଗଲା, ଆମକୁ କୁହାଗଲା ତମେ ଇସ୍ତଫା ଦିଅ। ମ୍ୟାଡ଼ାମ୍, ଏଇଠି ଗୋଟେ ପ୍ରଶ୍ନ ଆସୁଛି, ଯେଉଁ କଥା ମାନସ ବାବୁ କହିଲେ, ତାହେଲେ ତାଙ୍କ ଦଳ ଆସିକି ପ୍ରେସ୍ ମିଟ୍ କରୁନି ଯେ ଆମେ ଯେହେତୁ ତାଙ୍କ ନାଁରେ ଅଭିଯୋଗ ଆସିଲା ଆମେ ତାଙ୍କୁ ବାହାର କରିଦେଲୁ ମନ୍ତ୍ରିମଣ୍ଡଳରୁ? ମାନସ ବାବୁ ଏ କଥା କାହିଁ କହୁନାହାନ୍ତି? ଆପଣଙ୍କ ଦଳର ମୁଖପାତ୍ର ମାନେ କିମ୍ବା ସିଏମ୍ ନିଜେ କୁହନ୍ତୁ ଯେ ଯେହେତୁ ତାଙ୍କ ନାଁରେ ଆଲିଗେସନ୍ ଆସିଲା ଆମେ ବାହାର କଲୁ, ଏ କଥା କୁହନ୍ତୁ, ଏ କଥା କୁହନ୍ତୁ। ଏତିକି ସଶାସ ନାହିଁ, ଏଇ ଯୋଉ ବିଜେପି କଂଗ୍ରେସ, ବିଜେପି ଯୋଉ କଂଗ୍ରେସ, ମୁଁ ସେଇ କଥା କହୁଛି, ବିଜେପି କଂଗ୍ରେସ ଏଇ ଯୋଉ କୁମ୍ଭୀର କାନ୍ଦଣା କରୁଛନ୍ତି, ଅଭିନୟ କରୁଛନ୍ତି, ଓଡ଼ିଶାବାସୀ ତାକୁ ଗ୍ରହଣ କରୁନାହାନ୍ତି। ଅଭିନୟଟା ଲୋକ ଦେଖୁଛନ୍ତି, ଦଳମାନଙ୍କୁ ଲୋକ ଗ୍ରହଣ କରୁଛନ୍ତି, ସାଇଡ୍ ରେ ଚଲାନ୍ତୁ, ଅଭିନୟଟା ଚଲାନ୍ତୁ, ଶ୍ରୀକାନ୍ତ ସାହୁଙ୍କ ଅଭିନୟଟା ଚଲାନ୍ତୁ, ବିଜେପି ଦଳ ପାଇଲା ହରିଗଲା। କୁହନ୍ତୁ କୁହନ୍ତୁ ମାନସ ବାବୁ, କୁହନ୍ତୁ ମାନସ ବାବୁ, କୁହନ୍ତୁ ମାନସ ବାବୁ, କୁହନ୍ତୁ ଏଇ ଯୋଉ ବିଜେପି ଆଉ ଯୋଉ କଂଗ୍ରେସ ଦଳ ଏମିତି ଓଡ଼ିଶା, ହଁ ଓଡ଼ିଶାରେ ବିଜେପି ଆଉ ଯୋଉ କଂଗ୍ରେସ ଦଳ ସେମାନଙ୍କ ପରିସ୍ଥିତି ନଗଦ ଇଲେକ୍ସନ ଦେଖିବେ, ଝାରସୁଗୁଡ଼ାରେ ମାତ୍ର 4000 ଗୋଟେ ପଞ୍ଚାୟତ ଇଲେକ୍ସନ। ମାନେ ସବୁ ଆପଣଙ୍କ ଦଳର ନେତାଙ୍କର ମାନେ କ୍ରାଇମ ହେଲେ ବି ଭୋଟ କୁହନ୍ତି, ମାନେ ଭୋଟ ପାଇବା ଆଉ କ୍ରାଇମ ହବା ସମାନ? ମାନେ ଭୋଟ ପାଉଛନ୍ତି ମାନେ ଆପଣଙ୍କ ଦଳ ନେତା ମାନେ କ୍ରାଇମ କରୁନାହାନ୍ତି? ମାନେ ତାହେଲେ ମିଛ, ଏଇଟା ଅଭିଯୋଗ ଥିଲା ଆପଣଙ୍କ ଦଳର ଭଉଣୀ ମିଛ ଅଭିଯୋଗ ଆଣିଛନ୍ତି? କ୍ରାଇମ କିଏ କହିଲା? ନାଇଁ ସଂଯୁକ୍ତା, ତାହେଲେ ସଂଯୁକ୍ତା ଭଉଣୀ ମିଛ ଅଭିଯୋଗ କଥା ନୁହଁ, କ୍ରାଇମ ସହିତ ରାଜନୀତି ସହିତ କିଛି କାମ ନାହିଁ, ଆପଣ ଭୁଲ କଥା କହୁଛନ୍ତି, ମୁଁ ଭୁଲ କହିଲି। ଶୁଣନ୍ତୁ, ତାଙ୍କର କଣ ବ୍ୟକ୍ତିଗତ ସ୍ତରରେ ତାଙ୍କର କଣ ହେଇଛି, ଏଇଟା ବ୍ୟକ୍ତିଗତ ଅଭିଯୋଗ କରିଛନ୍ତି, ଏଇଟା ବ୍ୟକ୍ତିଗତ ଅଭିଯୋଗ ଆସିଲା ପରେ ପ୍ରଜ୍ଞା ମ୍ୟାଡମ ଏଇଟା ବ୍ୟକ୍ତିଗତ ଶ୍ରୀକାନ୍ତ ସାହୁ ଇସ୍ତଫା ଦେଇଛନ୍ତି। ଶୁଣନ୍ତୁ, ତାପରେ ତାପରେ ଥାନା କଂଗ୍ରେସ ବିଜେପି ଦଳ ଏମିତି ଖାଲି ଗୁଡ଼ାଏ ଗପୁଛନ୍ତି, ତାଙ୍କୁ ଲୋକ ଗ୍ରହଣ କରୁନାହାନ୍ତି, ମିଥ୍ୟା କଥା କହୁଛନ୍ତି, ଭ୍ରାନ୍ତ ଧାରଣା ଓଡ଼ିଶାବାସୀ ଦେବାରୁ ତାଙ୍କ ସହିତ ମୋର ଦିଆ ହଉନାହାନ୍ତି। ଶ୍ରୀକାନ୍ତ ସାହୁଙ୍କ ନାଁରେ ବିଜେପି କହୁଛନ୍ତି, ଶ୍ରୀକାନ୍ତ ସାହୁଙ୍କ ନାଁରେ ବିଜେପି କି କଂଗ୍ରେସ ଅଭିଯୋଗ ଆଣିନି, ଶ୍ରୀକାନ୍ତ ସାହୁଙ୍କ ନାଁରେ ବିଜେପି କି କଂଗ୍ରେସ ଅଭିଯୋଗ ଆଣିନି, ଆପଣଙ୍କ ଦଳର ନେତ୍ରୀ ଅଭିଯୋଗ ଆଣିଛନ୍ତି। ଆଜ୍ଞା, ଧର୍ମେନ୍ଦ୍ର ସାହୁ ଆପଣଙ୍କ ଦଳର ନେତା, ସମୀର ଦାସଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ଆଜ୍ଞା, ଦେଖୁଛନ୍ତି ସ୍ପଷ୍ଟ, ଏଠି ଶ୍ରୀକାନ୍ତ ସାହୁ ଇସ୍ତଫା ଦେଲେ, ଶ୍ରୀକାନ୍ତ ସାହୁ ଇସ୍ତଫା ଦେଇଛନ୍ତି, ମାନେ ଇସ୍ତଫା ଦେଲେ ହେଇଗଲା ଏଇଟା? ମାନେ ମାନେ ମନ୍ତ୍ରୀ ଆଉ ଯାହା ଆଇନ କାନୁନ ଅନୁସାରେ ଯାହା ଚାଲିଛି ସେ ଆଇନ କାନୁନ ଅନୁସାରେ ହବ। ଶୁଣନ୍ତୁ, ଆଇନ କାନୁନ ଆପଣ ଚଲାଉ ନାହାନ୍ତି, ପୁଲିସ ତଦନ୍ତ କୁଆଡେ ଗଲା?